ଶିମିଳିପାଳ ସୁରକ୍ଷା ପାଇଁ ଗର୍ଜିଲା ଭଞ୍ଜ ସେନା। ମୟୂରଭଞ୍ଜର ସ୍ୱାଭିମାନଙ୍କୁ ବଞ୍ଚାଇବା ପାଇଁ ବିକ୍ଷୋଭ ପ୍ରଦର୍ଶନ କଲେ ସଫି ଭାଇ। ଶିମିଳିପାଳ ସୁରକ୍ଷା କ୍ଷେତ୍ରରେ ଦୀର୍ଘ ବର୍ଷ ଧରି ବିଭାଗୀୟ ଅଧିକାରୀଙ୍କ ଚରମ ଅବହେଳାର ପ୍ରତିବାଦ ବିରୋଧରେ ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଭଞ୍ଜସେନା ନେତୃତ୍ୱରେ ବିକ୍ଷୋଭ। ଏହା ସହିତ ବର୍ଷ ତମାମ ଚମଡ଼ା ଦାନ୍ତ ପାଇଁ ଅବାଧର ଶିକାର ଲାଗି ରହିଥିବା ବେଳେ ପ୍ରତିବର୍ଷ ବାଘ ଓ ହାତୀର ଅବାଧ ଶିକାର ଲାଗି ରହିଛି। ସେପଟେ ଶିକାରୀଙ୍କ ସହ ଶିକାରରେ ଜଡ଼ିତ ରହୁଛନ୍ତି ବନ୍ୟ କର୍ମଚାରୀ। ପ୍ରତ୍ୟେକ ବର୍ଷ ଶିମିଳିପାଳ ସୁରକ୍ଷା ନାମରେ ଆସୁଥିବା କୋଟି କୋଟି ଟଙ୍କା ହରିଲୁଟ୍ ହେଉଥିବା ଅର୍ଥର ଉପଯୁକ୍ତ ତଦନ୍ତ ପାଇଁ ତୁରନ୍ତ ସିବିଆଇ ତଦନ୍ତର ଆଦେଶ ଦେବା ଦାବି ନେଇ ଆଜି ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅଫିସ୍ ସମ୍ମୁଖରେ ଦଳମତ ନିର୍ବିଶେଷରେ ଭଞ୍ଜସେନା ନେତୃତ୍ୱରେ ସବୁ ଶିମିଳିପାଳ ପ୍ରେମୀଙ୍କୁ ନେଇ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ସହିତ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଭାରତବର୍ଷ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମହାମହିମ ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଦେଖନ୍ତୁ, ଯେଉଁ ଆମର ଯେଉଁ ମୁକ୍ତ ମୟୂରଭଞ୍ଜ ମୁକ୍ତ କଲେ ଶିମିଳିପାଳ ବୁଝାଯାଏ, ଆଉ ସେ ତା ପ୍ରତି ସବୁଦିନ ଆମେ ଗୋଟେ ଅଲଗା ମନୋଭାବ ନେଇକି ରଖୁଛେ। ଆମେ ଗର୍ବ ବୋଲି ବାହାରୁ ଗଲେ ଆମେ କହିବା ଶିମିଳିପାଳ ଆମ ଏରିଆରୁ ରହିଛି। କିନ୍ତୁ ଆଜି ବିଗତ କିଛି ଦିନ ହେଲା, ଆଗରୁ ତ ଚାଲିଥିବ ନିହାତି, କିନ୍ତୁ ବିଗତ କିଛି ଦିନ ହେଲା ଯେଉଁ ହାତୀ ମୃତ୍ୟୁର କେସ୍ ହେଉ କି ବାଘର ଛାଲର କେସ୍ ହେଉ, ଯାହା ହଠାତ୍ ହଠାତ୍ ପଦାକୁ ଆସିଲା, ସେଥିରୁ ସ୍ପଷ୍ଟ ବାରି ହିଁ ପଡ଼ୁଛି ଯେ ଯେଉଁ ଜଙ୍ଗଲରେ ପ୍ରତିବର୍ଷ ହାତୀ ବାଘ ସଂଖ୍ୟା କମି ଚାଲିଛି, ବାଘ ଅବାଧ ଶିକାର ହୋଇଚାଲିଛି, ଗଛ କଟା ହେଉଛି, ବିଭିନ୍ନ ମୂଲ୍ୟବାନ ଜିନିଷ ଜଙ୍ଗଲରୁ ନଷ୍ଟ ହୋଇଚାଲିଛି, ତାରି ପଛରେ ଗୋଟେ ସୁପରିକଳ୍ପିତ ଯୋଜନା ରହିଛି। ଆଉ ଯାହା ତାଙ୍କର ବନ୍ୟ ବିଭାଗ ଯେଉଁମାନେ ଅଧିକାରୀ ତାଙ୍କ ରକ୍ଷକ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ମାଧ୍ୟମରେ ହିଁ ଶିମିଳିପାଳକୁ ଲୁଟ୍ ଚାଲିଛି। ଆଉ ତାକୁ ନିଦା ବିଷ୍ଣୁପୁରୀ ଆଖି ବୁଝିକି ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ସମସ୍ତେ ଚାହିଁ ବସିଛନ୍ତି, କିନ୍ତୁ ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ହେଉନି କି ଶିମିଳିପାଳକୁ ଯେଉଁ କୋଟି କୋଟି ଟଙ୍କା ପ୍ରତିବର୍ଷ ଆସୁଛି ତାର ସୁରକ୍ଷା ନାଁରେ, ତାର ଉନ୍ନତିକରଣ ନାଁରେ, ସେ କେବଳ କିଛି ବିଲ୍ଡିଂ କିଛି ରାସ୍ତାଘାଟ ମରାତି ନାଁରେ ହରିଲୁଟ୍ ହୋଇଚାଲିଛି। ଶିମିଳିପାଳ ଯଦି ଏହି ଅବସ୍ଥାରେ ଜାରି ରୁହେ, ତାହେଲେ ଆଗାମୀ ଦିନରେ ଶିମିଳିପାଳକୁ ଆଉ ପର୍ଯ୍ୟଟକ ଆସିବେ ନାହିଁ, ଯାହାଫଳରେ ଆମେ ମୟୂରଭଞ୍ଜ ମଧ୍ୟ ତାର ପରିଚୟ ହରାଇବ। ତେଣୁ ପରିଚୟକୁ ହରାଇବା ପାଇଁ ଅଲଗା କିଏ ଦେଖୁ ନ ଦେଖୁ, ଭଞ୍ଜସେନା ନିଶ୍ଚିତ ଭାବରେ ଏଥିରେ ସିରିୟସ୍ ଅଛି। ଆଉ ଯେକୌଣସି ସ୍ତରକୁ ଯାଇକି ଆନ୍ଦୋଳନ କରିବାକୁ ପଡ଼ିବ, କରିବେ, ଏ ତ ଆରମ୍ଭ ମାତ୍ର। ଆଗାମୀ 7 ଦିନ ପରେ ବି ଗୋଟେ ବଡ଼ କାର୍ଯ୍ୟକ୍ରମ ଅଛି, ତା 7 ଦିନ ଭିତରେ ବି ଯଦି ଆମେ ଯେଉଁ ସିବିଆଇ ତଦନ୍ତ ଧରିଛୁ ନ ହୁଏ, ତାହେଲେ ପ୍ରତି 7 ଦିନ 8 ଦିନ ଅନ୍ତରରେ ଥରେ ଥରେ ଆନ୍ଦୋଳନ ଆରମ୍ଭ ହେବ। ଯେ କମ୍ପ୍ଲିଟ୍ ଯେତିକି ପଇସା ଆସୁଛି, ଯାହା ଶିମିଳିପାଳରେ ହେବା କଥା ଯେ ନ ହୋଇପାରୁଛି, ତାର ସିବିଆଇ ତଦନ୍ତ ହେଉ। କାରଣ ଯେହେତୁ କେନ୍ଦ୍ରରୁ କୋଟି କୋଟି ଟଙ୍କା ଆସୁଛି, ରାଜ୍ୟ ସରକାରକୁ ବି ଆସୁଛି, ଆଉ ରାଜ୍ୟ ସରକାର ଯେଉଁ ଅଫିସରମାନେ ରହିଛନ୍ତି ଯେଉଁମାନେ ତଦନ୍ତ କରିବେ, ସେମାନେ ତ ନିଜେ ଚୋରଗା, ତେଣୁ ଚୋର କେବେ ଚୋରର ତଦନ୍ତ କରିପାରିବ ନାହିଁ। ତେଣୁ ଗୋଟେ ନିର୍ବିବାଦୀୟ ସଂସ୍ଥା ଆସୁ ଯିଏ ଏଟାକୁ ଇନକ୍ୱାରି କରୁ ଏବଂ ଦୋଷୀକୁ ଦଣ୍ଡ ଦେଉ, ଏବଂ ଶିମିଳିପାଳ ଯେଉଁ ପୂର୍ବ ସବୁଜିମା ଥିଲା ତାକୁ ଆଉଥରେ ଫେରାଇ ଆଣିବା ପାଇଁ ଚେଷ୍ଟା କରୁ।